ନମସ୍କାର ବନ୍ଧୁଗଣ ଶୁଭ ସକାଳ ଆଜି ହେଉଛି ସେପ୍ଟେମ୍ବର ଅଠେଇଶ ତାରିଖ ଶନିବାର ଦିନ ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଚାଲନ୍ତୁ ଜାଣିନେବା ଖବର ନମ୍ବର ୱାନ୍ ଇ କେଉଁସି ସରିଲା ପରେ ମିଳିବ ନୂତନ ରାସନ କାର୍ଡ଼ ଆଧାର କାର୍ଡ଼ ନଥେ ମିଳିବନି କାର୍ଡ଼ ଇ କେସି ସରିଲା ପରେ ମିଳିବ ନୂତନ ରାସନ କାର୍ଡ଼ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ଇ କେଉଁସି ପ୍ରକ୍ରିୟା ଚାଲୁ ରହିଛି ପର୍ଯ୍ୟାପ୍ତ ସମୟ ଦିଆଯାଇଛି কে ৱাইপেৰে মিলিব নূত ৰাচন কাৰ্ড প্ৰক্ৰিয়া চলিলা অযোগ্য জা আধাৰ কাৰ্ড নে ৰাচন কাৰ্ড যাৰ্ড নাই আধাৰ কাৰ্ড কৰিব সামিল হব বুলি মন্ত্ৰী কৈছিল খবৰ নম্বৰ দুই খুচি খবৰ আছিল গ্ৰাহক মানুহ মিলিব আশ্বস্ত কমিব পেট্ৰোল ডিজেলৰ দৰ খুচি খবৰ আছিল পেট্ৰোল ডিজেল দৰৰে হ'ব পৰিৱৰ্তন গ্ৰাহক আশ্বস্ত কমিব পেট্ৰোল ডিজেলৰ দৰ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଗତ କିଛି ସପ୍ତାହ ହେଲା କମିଛି ବର୍ତ୍ତମାନ ଏହା ବ୍ୟରେଲ୍ ପିଛା ଚଉସ୍ତରି ଡଲାରକୁ ଖସି ଆସିଛି ଏହା ଦ୍ବାରା ତୈଳ କମ୍ପାନୀଗୁଡ଼ିକ ଭଲ ଲାଭ କରୁଛନ୍ତି ଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରନ୍ତି ଏହା ଦ୍ବାରା ପେଟ୍ରୋଲରୁ ଡିଜେଲର ଦର ଲିଟର ପିଛା ଦୁଇରୁ ତିନି ଟଙ୍କା କମିପାରେ ବୋଲି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ ଏକ ରିପୋର୍ଟରେ ଏଭଳି କୁହାଯାଇଛି ମାର୍ଚ୍ଚ ମାସରେ ଭାରତ ବ୍ୟରେଲ୍ ପିଛା ତେୟାଅଶୀ ଡଲାରର ଅଶୋଧିତ ତେଲ କିଣାଯାଉଥିଲା কিন্তু সেপ্টেম্বরের এর দাম বেড়াল পিছা চৌস্তর ডলার কু কমি কিন্তু শেষ পাই। তেল কোম্পানিগুলো সাধারণ নির্বাচন পূর্বর মার্চে পেট্রোল ও ডিজেল দাম লিটর পিছা থিলে। টাকা পর তারপর ঠার অপরিবিত রয়েছে খবর নম্বর তিন মোদী বহু শক্তিশালী হলে ভগবান নোহীতি মত দেজরি আম আদ্মি পার্টির জাতীয় সংযোজক তথা পূর্বতন মুখ্যমন্ত্রী অরবিদ কেজরি প্রধানমন্ত্রী নরে মোদী উপরে খুব বর্ষি

বিব্রে রখ যাইছি, পাঁচ জন বড় নেতা জেলরে রখা যাই তথাপি আম দল একজুট হয়েছি মু তুম দল ভাজপার দুই নেতা জেলরে রখাকে বলছি যদি দল ভাঙ্গিব না তবে মতো কহে বলে কেজ্রি চ্যালেঞ্জ করছেন সে কিছু দিন মু যেতে বেলে জনে জন ভাজপা নেতা কথা হলি যেতবে তা পচারি সে কোথায় মু মো সরকার বি জেল করেছি এ শুনে আশ্চর্য হয়ে গেলি সত্যশ বর্ষ ধরি দিল্লি লোক মানে তাঁকু ভোট দিয়ে आपण औषध केजरीवाल को बदनाम गरि भोट पाउँछ मतदान खबर नम्बर चार दीपरू मोदी सरकार सरकारको बड उपहार प्रतिमास श्रमिक पाए छब्बिस हजार टा दीपल पूर्वहरू बड उपहार देश देशर श्रमिक म खुसी गरिद्र सरकार सरकार श्रमिक मैले भेरिभिएल महँगा भत्ता भिडियो संशोधन गरिन्छ दिउने सर्वनिम्न मजुरी हारको बढाइ दिनको हजार पैँतिरि टाइम घोषणा गरिन्छ ମୋଦି ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନରେ ସରକାର ଗୁରୁବାର ଏକ ବଡ଼ ଘୋଷଣା କରି ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହାରକୁ ବୃଦ୍ଧି କରିଛନ୍ତି ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଶ୍ରମ ମନ୍ତ୍ରଣାଳୟ କହିଛି ଜୀବନ ଧାରଣର ମୂଲ୍ୟ ବୃଦ୍ଧି ମାଧ୍ୟମରେ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ଏହି ନିଷ୍ପତ୍ତିର ମୂଳ ଉଦ୍ଦେଶ୍ୟ ଶ୍ରମ ଦରରେ ସଂଶୋଧନ ପରେ ନିର୍ମାଣ ସଫେଇ ଲୋଡ଼ିଂ ଏବଂ ଅନଲୋଡ଼ିଂ ଭଳି ଅଣକୌଶଳୀ ଶ୍ରମିକଙ୍କ ପାଇଁ ସେକ୍ଟର ଏରେ ସର୍ବନିମ୍ନ ମଜୁରୀ ଦର ଦିନକୁ

ଏହା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ବିଭିନ୍ନ ରାଜ୍ୟରେ ବନ୍ୟା ଯୋଗୁଁ ପିଆଜ ଦର ବଢ଼ିଛି ଖବର ନମ୍ବର ଛଅ ସୁଭଦ୍ରା ପାଇଁ ଆସିଲା ବଡ଼ ଖବର କେବେ ମିଳିବ ଆଜି ତାରିଖ ଘୋଷଣା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ସହାୟତା କିସ୍ତି ଅପେକ୍ଷାରେ ଥିବା ମହିଳାଙ୍କ ପାଇଁ ଶୁକ୍ରବାର ଦିନ ଆସିଛି ଏକ ବଡ଼ ଖବର କେଉଁ ଦିନ ସୁଭଦ୍ରା ସହାୟତା ମିଳିବ ଆଜି ଆସିପାରେ ତାରିଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାରିଖ ଘୋଷଣା କରିପାରନ୍ତି ସତର ତାରିଖ ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି दिन पचिस लक्षु अधिक महिला प्रथम किस्ती टा मिला ए आवेदन बयानब्बे लक्ष टपिति बे किस् अपेक्षा हिधिक खबर नम्बर सात बात्या साजला बाधक आसि लपेसक्राफ्ट गतकाली सुनीता सुनिता को उद्धार गरेको स्पेसक्राफ्ट हेले पूर्व आकलन अनुसी बात्या साजला बाधक मेक्सिको गल्फ सृष्टि गल्पि हुत्या हेल्न जो नासा लपारिसा स्पेस एक्स र क्रुम नाइन मिशन ତେବେ ଶନିବାର ରାତି ଏକଟା ସତର ମିନିଟ୍ରେ ମିଶନ ଲଞ୍ଚ ହେବ ଏନେଇ ଆରମ୍ଭ ହୋଇଯାଇଛି କାଉଣ୍ଟାଉନ୍ କ୍ରୁ ନାଇନ୍ ମିଶନରେ ନେତୃତ୍ୱ ନେଉଥିବା ନାସା ମହାକାଶଚାରୀ ନିକ୍ ହଗ୍ ଓ ଋଷୀୟ କସ୍ମୋନୋଟ୍ ଆଲେକ୍ଜାଣ୍ଡର ମହାକାଶକୁ ଯାତ୍ରା କରି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ୍ରେ ପାଞ୍ଚ ମାସ ପର୍ଯ୍ୟନ୍ତ ରହିବେ ଏହି ସ୍ପେସ୍କ୍ରାଫ୍ଟରେ ଚାରିଟି ସିଟ୍ ଥିବାବେଳେ ଦୁଇଟି ସିଟ୍ ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ବେରି ୱିଲିୟମରଙ୍କ ପାଇଁ ଖାଲି ରହିଛି ମହାକାଶକୁ ଆଠ ଦିନ ପାଇଁ ଯାଇ ଫସିଥିବା ଏହି ଦୁଇ ମହାକାଶଚାରୀ ଆସନ୍ତା ବର୍ଷ ଦୁଇହଜାର ପଚିଶ ଫେବୃୟାରୀରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ ସୁନିତା ଓ ସହଯୋଗୀ ୱିଲିମୋର୍ ଜୁନ୍କୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ୍ରେ ଫସି ରହିଛନ୍ତି ସେମାନେ ମହାକାଶକୁ ଯାଇଥିବା ବୋଇଙ୍ଗ୍ ଷ୍ଟାର୍ ଲାଇନ୍ରେ ସ୍ପେସ୍କ୍ରାଫ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ମହାକାଶରେ ଫେରିପାରିନଥିଲେ ଏବେ ସେମାନେ କ୍ରୁ ନାଇନ୍ ମିଶନ ସହିତ ଆସନ୍ତା ବର୍ଷ ଫେବୃୟାରୀରେ ପୃଥିବୀକୁ ଫେରିବେ ବାତ୍ୟା ହେଲିନ୍ ଭୀଷଣ ବାତ୍ୟାର ରୂପ ନେଇଥିବାରୁ ଏହି ମିଶନକୁ ଘୁଞ୍ଚାଯାଇଛି ଏହି ମିଶନର ସ୍ପେସ୍କ୍ରାପ୍ଟ କାପେ କାନଭେଲେଲାରୁ ଲଞ୍ଚ ହେବାର ଥିଲା ମାତ୍ର ଏଠାରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବାକୁ ଥିବାରୁ ଏହି ମିଶନ ଲଞ୍ଚ ତାରିଖକୁ ଶନିବାରକୁ ଘୁଞ୍ଚାଯାଇଛି ତେବେ ଦର୍ଶକ ବନ୍ଧୁ ଆମର ଏଇ ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଧନ୍ୟବାଦ